ହ୍ୟାଲୋ ହାଏ ସାଙ୍ଗମାନେ, ଚାଲନ୍ତୁ ଯିବା ଆମ ବାଉଁଶ ବାଡ଼ି। ଦେଖନ୍ତୁ ଆମର କେତେ ବଡ଼ ବାଉଁଶ ବାଡ଼ି। ଆମେ ଚାଲିଛୁ। ଆଜି ମୋ ମମି ଯିବ କହୁଥିଲା ବାଉଁଶ ଭାଙ୍ଗିବାକୁ। ମୁଁ କହିଲି ଚାଲ ଟିକେ ଯିବା, ବୁଲି ଆସିବା ଆଉ ସାଙ୍ଗମାନଙ୍କୁ ବି ଟିକେ ବାଉଁଶ ବାଡ଼ି ଦେଖେଇଦେବି। ସେଥିଲାଗି ପଛେ ପଛେ ମୁଁ ଚାଲିଲି। ଆଉ ଇଏ ଆମର ଠିଆ ହେଇକି କଇଥ ଖାଉଛନ୍ତି। କଇଥ ଖପିରି ଉଡ଼େଇଦେବା ପିଲା ଆମର ଏ ଦୁଇଟା। ଦେଖନ୍ତୁ କେତେ ବଡ଼ ବାଡ଼ି। ଆଉ ମୁଁ ବି ଟିକେ ଆପଣମାନଙ୍କୁ ଦେଖିବାକୁ ଆସିଗଲି। ଦେଖନ୍ତୁ ଦେଖନ୍ତୁ, ଚାଲ ଆହୁରି ଭିତରକୁ ଯିବା, ମୁଁ ଦେଖେଇବି ଆମର କେତେ ବଡ଼ ବାଡ଼ି ଚାଲିଛି। ଦେଖନ୍ତୁ, ଇଏ ଆମର କହୁଛି ଯାହାର ବାଉଁଶ ଦରକାର ତ ଆସନ୍ତୁ ଏଠି, ଆମେ ବାଉଁଶ ମାଗଣାରେ ଦେବେ ବୋଲି ସେ ତାର କହି ଚାଲିଛି। ଚାଲନ୍ତୁ ଯିବା ଭିତରକୁ, ଚାଲନ୍ତୁ ଦେଖିବା। ଇଏ ତାର କଇଥ ଖାଉଛି ବୁଲି ବୁଲି ବାଡ଼ି ସାରା। ଗୋଟେ ପିଲା ଇଏ କଇଥ ଖାଉଛି। ଆଉ ଦେଖନ୍ତୁ ଦେଖନ୍ତୁ, ଖପିରି ଖାଇଦେଉଛି। ଦେଖନ୍ତୁ, ଇଏ ତାର ଖାଇ ଚାଲିଛି। ଗୋଟେ ଛୁଆ ଆମର ବାଡ଼ି ଭିତରେ ଗୋଟେ ପିଲା ଆମର ଖାଉଛି, ସେ ଖପିରିଟାକୁ ଉଡ଼େଇଦେବ ପୁରା ଖାଇକି। ମମି ତାର ବାଡ଼ି ଧରିକି ଚାଲିଛି ପୁରା ନଗି ଧରିକି ତ ଇଏ କରିବ ବୋଲି। ଆମର ଧାନ କଟା ହେଇକି ଆସିଥିଲା ବୋଲି ମୋ ବାପା ତାଙ୍କର କ'ଣ କରୁଛନ୍ତି ନା ତ ଏପଟ ସେପଟ କରୁଛନ୍ତି। କଞ୍ଚା ଧାନ ଆସିଥିଲା ନା, ତ ଏତେ ବଡ଼ କାଣ୍ଡିଟାକୁ ସେ ଏପଟ ସେପଟ କରିକି ଚାଲିଛନ୍ତି। ବହୁତ ପରିଶ୍ରମ ମୋ ବାପା କରନ୍ତି ଆଉ ଏତେ କଷ୍ଟ ଯେ ହିସାବ ବାହାରେ। ସେ ଏକୁଟିଆ ଏକୁଟିଆ ସବୁ କରନ୍ତି। ଛୁଆ ବା ନାହାନ୍ତି ଘରେ, ସେଥିଲାଗି ସେ ବହୁତ ପରିଶ୍ରମ କରୁଛନ୍ତି।